ତୁ କହିଲେ ତ ଜାଣିବୁ। ସେ କଥା ଯଦି କହିଦେବି ମହାରାଜାଙ୍କର ଛାତିଟା ଫାଟିଯିବ, ଆପଣ ବି ପାଗଳ ହେଇଯିବେ। ଏମିତି କି ଘଟଣା ଘଟିଛି ଯେ ରାଜାଙ୍କ ଛାତି ଫାଟିବ, ମୁଁ ପାଗଳ ହେବି? କଣ ହେଇଛି? ଦୁର୍ଘଟଣା ଘଟି ଯାଇଛି, ସେ କଥା କୁହନ୍ତୁ। ଆବେ ଏମିତି କୋଉ କଥା ଯାହା ଶୁଣିଲେ ମୋ ଛାତିରେ ଫାଟିଯିବ? ହେଲେ ଶୁଣିବେ ତ ଆଜ୍ଞା। ନିଶ୍ଚୟ। ଯାହା ଦେଖିଛି ଆଖି ଆଜ ହେ ମହାରାଜ, ଯେ ମାସା ବୁକା ବନ୍ଦ କାର୍ଯ୍ୟ ହେ ମହାରାଜ। अरे जेमा देई तो जाइथिले मंगला मंदिर बा मंगला को दर्शन करिबा पई, हेले मंदिर जाई एमेते की खराब काम करिसंती? की खराब काम करिसंती? हो मंगला मंदिर रे जाई आम जेमा मौका देई। अबे कौन कहथिले से কথা कह? दसु पुत्रଙ୍କ ସହିତ ହଉଥିଲେ କେଇ କେଇ। କହିବାକୁ ଲାଗୁଛି ଲାଜ ହେ ମହାରାଜ, ଯାହା ଦେଖିଛି ଆଖି ଆଜ ହେ ମହାରାଜ। ଚଟା ଭାବିଛି ଯେ କହୁଛ ତମେ ଯଦି ଏ କଥା ମିଥ୍ୟା ପ୍ରମାଣିତ ହୁଏ ତା ତ ପରିଣାମ କଣ ଜାଣିଛୁ? କଣ ହବା ଛା? ତ ଗଣ୍ଡିର ମୁଣ୍ଡଟା ଅଲଗା ହବ। ଆଉ ଯଦି ଏ କଥାଟା ସତ୍ୟ ବୋଲି ପ୍ରମାଣିତ ହେଲେ କିଛି ହେବ ନାହିଁ। ବଡ଼ ଘର ବଡ଼ ଗୁମର କଥା, ନିଜ ଝିଅର କଥା, ଆଉ କଣ ହବ? ନା ସେନାପତି, ସମସ୍ତଙ୍କ ପାଇଁ ନ୍ୟାୟ ଅଛି। ସବୁକା ଯଦି ଏପରି ଭୁଲ କାର୍ଯ୍ୟ କରିଛି ତାହେଲେ ତାର ସ୍ଥାନ ନାହିଁ ଏ କାଶୀ ରାଜ୍ୟରେ। ଆପଣ ରାଜ ସିଂହାସନ ଉପରେ ବସିକି କୌଣସି ପ୍ରଜାର ବିଚାର କରୁନାହାନ୍ତି। ଏଇଟା ନିଜ ଘର କଥା, ପୁଣି ନିଜ ଝିଅର କଥା, କେମିତି ବିଶ୍ୱାସ କରିବା? ତୋତେ ବିଶ୍ୱାସ ଲାଗୁନି? ନା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ସବୁକା ଯଦି ଏପରି ଭୁଲ କାର୍ଯ୍ୟ କରିଛି ତାହେଲେ ତାର ସ୍ଥାନ ନାହିଁ ଏ କାଶୀ ରାଜ୍ୟରେ। ତାହେଲେ ଡାକନ୍ତୁ। ଆପଣଙ୍କ ଝିଅ ପ୍ରତି ଏତେ ବିଶ୍ୱାସ ଅଛି, ତାହେଲେ ଡାକିକି ପଚାରି ବୁଝନ୍ତୁ କୋଉ ଦିଗ ପାଣି କୁଆଡେ ଟଲମଲ କରୁ। ନିଶ୍ଚୟ ଯାଇକି ପଚାରି ବୁଝି ନେବି। ବେଦମତି, ଶୀଘ୍ର ଶାମୁକୁ ଡାକ। ସମ୍ମୁଖେ ମୋହର। ଏ ଶାମୁକା, ଶାମୁକା। କଣ ହେଇଛି ମା? କାହିଁକି ତୋର ଏମିତି କରୁଥିଲ? ଆରେ କଣ ନାହିଁ ସେ କଥା ପଚାର, ପଚାର ତ ବାପାକୁ କଣ ହେଇଛି। ବାପା କଣ ହେଇଛି ବାପା? ଶାମୁକା, ବାପା ଏ ଜୋଟ ଯାହା କହୁଛି ତାହା କଣ ସତ୍ୟ? ଏ ଯେତେ ମୁଁ ସେ କଣ କହୁଛନ୍ତି ବାପା? ଯେ ଆପଣ ନାହିଁ ମୋ ଉପରେ କଥାବାର୍ତ୍ତା କରୁଛନ୍ତି। ଜୋଟ କହୁଛି ତୁ ମଙ୍ଗଳ ମନ୍ଦିର ଯାଇ କୋଉ ଦସ୍ୟୁ ପୁତ୍ର ସହିତ ସମ୍ପର୍କ ରଖିଛୁ ବୋଲି। ତାହେଲେ ଜୋଟ ମୋ ସାଥି ସବୁ କିଛି କରୁଛନ୍ତି। ନା ନା, ମତେ ଯେମିତି ହେଲେ ବି ସତ ମିଛ ବିଶ୍ୱାସ ହବ। ବାପା, ମୁଁ ମା ମଙ୍ଗଳା ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲି ସତ, ହେଲେ ମୁଁ କୋଉ ଦର୍ଶନ ସହିତ ନା ବାବା ନା, ଏ ଜୋଟ ମତେ ମିଛ କହୁଛନ୍ତି ବାବା। ଜୋଟ ମତେ ମିଛ ଜଟ ମଲୁ ରେ ମଲି ମଲୁ କାହିଁକି? କଣ କହିଲୁ? ଯେମା ଦେଇ ମଙ୍ଗଳା ମନ୍ଦିର ଯାଇ ଓ ପୁଅ ସହିତ ହରେ କୃଷ୍ଣ ହରେ ରାମ। ମିଛ। କେମିତି ମିଛ ହେଇଯିବ? ଯେମା ଦେଇ କହୁଛନ୍ତି ଏ କଥାଟା ମିଛ ବୋଲି। ଜମା ଦେଇ କହିଲେ ମିଛ? ଯେମା ଦେଇ କହିଲେ ଆଉ ଏ କଥାଟା ମିଛ ବୋଲି ପ୍ରମାଣିତ ହେଲେ तो शास्त्रीटा कौन थिला गंडीरू मुंडो गला नहीं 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 अरे मिछा बोले प्रमाणित हैला तो गंडीरू मुंडोटा गला ये सेनापति बाबू घंटा धरी की गुंडा हुआ ना आवश्यक पड़िले पुनर्बार नंटा करी देबी नंटा अरे जाओ तम भली केते बड़ बड़ गुंडा मो पाखरे ठंडा हे छंदी आ तुमे की गुंडा हां तामाने राजजना कहले कतरे संपूर्ण मिछ बोली हां किंतु आपन को झियो को कोंतु आज्ञा आपन को मुंडरे से हाथ रखी कहिबे ए कथाटा मिछ बोली तापरे सिना मोर मुंड की गंडी कटा हबो
ଆମ ଜୀବନ କଣ ହାଲିଆ ପଡିଛି ଶାମୁକା ତୁ ତ ଏପରି ଭୁଲ କାର୍ଯ୍ୟ କରିବୁ ନା ବାପା ତେଣୁ ତୋ ବାପାର ମୁଣ୍ଡରେ ହାତ ରଖି କହିଦେ ଏ ଜଟ ଯାହା କହୁଛି ସମ୍ପୂର୍ଣ୍ଣ ମିଥ୍ୟା ବୋଲି। ବାପା ଏଇ ସାମାନ୍ୟ ଛୋଟ ପାଇଁ ମୁଁ ଆଜି ଆପଣଙ୍କ ମୁଣ୍ଡରେ ହାତ ରଖିବି ନା ବାବା ନା ପୁରା ମୁଁ ଆଜି ଆପଣଙ୍କୁ ସବୁ ସତ ହଟ କହିବି। ହଲୋ ମା ସତ କଥାରେ କଣ ହେଇଛି କହିଦେ। ହଁ ମା ସେଦିନ ମା ମଙ୍ଗଳାଙ୍କ ମନ୍ଦିରରେ ଏଇ ଶ୍ରାବତୀକୁ ଚେଷ୍ଟା କରୁଥିଲେ ମା ଆଉ ଏ କଥାଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ମିଛ ସବୁ ମିଛ। ନାଇଁ ନାଇଁ ମୁଁ କେତେବେଳେ ଯାଇଥିଲି ମଙ୍ଗଳା ମନ୍ଦିର? ସେଦିନ ତମେ ଦି ଜଣ ନାଇଁ ନାଇଁ କେତେବେଳେ ଯାଇଥିଲି? ସେଦିନ ତମ ମା ଏ ମଙ୍ଗଳା ଜଟ ମୁଁ ମଙ୍ଗଳା ମନ୍ଦିର ଯାଇଥିଲି। ମୁଁ ତ ଏବେ ଆପଣଙ୍କୁ ଦେଖୁଛି ଇଏ କହୁଛନ୍ତି କଣ ନା ମଙ୍ଗଳା ମନ୍ଦିର ଯାଇଥିଲେ ବୋଲି? ନା ଏବେ ଆପଣଙ୍କୁ ମହାରାଜ ଆପଣ ଆଦେଶ ଦେଲେ ନିମନ୍ତ୍ରଣ ଘେନିକି ଯାଅ ରାଜକୁମାର ମାନଙ୍କୁ ନିମନ୍ତ୍ରଣ ଦିଅ ଆମେ ସ୍ୱୟଂବର କରିବା। ଆରେ ମୁଁ ସେଇ ସ୍ୱୟଂବର ପାଇଁ ତ ନିମନ୍ତ୍ରଣ ନେଇକି ଗଲି। ଆଉ କେତେବେଳେ ଯାଇଥିଲି ମଙ୍ଗଳା ମନ୍ଦିର? ଆଉ କଣ କହିଲ ମୁଁ ତମକୁ ଟଣା ଉଠରା କରିଥିଲି? ତମେ ସେଦିନ ମା ମଙ୍ଗଳାଙ୍କ ମନ୍ଦିରରେ ମତେ ଆଉ ମୋ ସାଙ୍ଗମାନଙ୍କୁ ଟଣାଟ କରିନଥିଲ? ହେ ରାମେ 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 ଡାହା ମିଛ। ତୁମେ କହିଲ ଜଟ ମଉସା ଆମେ ମନ୍ଦିର ପହଞ୍ଚି ଯାଇଛୁ ତୁମେ ଏ ପାଖେ ଜଗିକି ରୁହ ଆମେ ମନ୍ଦିର ଭିତରେ ଯାଇକିରି ପୂଜା କରିବୁ। ସେ ମନ୍ଦିର ଭିତରେ ପୂଜା କଲ କି ଗଜା କଲ ମତେ କଣ ଜଣା। ଆଉ ଶେଷରେ କହିଲ ମୁଁ ତମକୁ ଟଣା ଉଠରା କରିଥିଲି। ହେ ମା ଜଗତଜନନୀ ମା ଲୋ ଦୁର୍ଗା ମୁଁ ଯଦି ରାଜଜେମା ଉପରେ ଯଦି ଖରାପ ଆଖି ଦେଖିଛି ହେଲେ ମା ଆଉ ଗୋଟେ ମୋର ଗୋଡ ଛିଣ୍ଡି ଯାଏ। ବୁଝିପାରୁଛ ଜଟ ମୁଁ ବୁଝିପାରୁଛି। ଶାମୁକା ତୋର ଗୋଟିଏ ମିଛକୁ ଲୁଚା ପାଇଁ ତୁ ତୋ ବାପା ସମ୍ମୁଖରେ ବାରମ୍ବାର ମିଥ୍ୟା ମାରିଛୁ। ଶାମୁକା ସତ କଥା କଣ ଖୋଲିକି କହିଦେ ତୋତେ ତ ବାପାର ନିୟମ। ବାପା ବାପା ମୁଁ ମାନେ ମା ସେଦିନ ମା ଏ ମା କଣ ହଉଛ? ଜଟ ଆଜ୍ଞା ଏ ଜେମା ଦେଈଙ୍କର କଣ ହେଇଛି? ମୁଣ୍ଡ ବୁଲେଇକିରି ବାନ୍ତି ହଉଛି। ବୁଲେଇବ କେମିତି ମୁଣ୍ଡଟା ବୁଲେଇବନି? ଆରେ କଣ ଦରକାର ଥିଲା ଏ ଖରା ବେଳରେ ମନ୍ଦିର ଯିବାର? ଆରେ ରାଜା ଘର ଲୋକ କେବେ ଖରାରେ ବାହାରି ନଥିଲେ। ଏଇ ଖରାରେ ବାହାରିଲେ ଚାଲିକି ଗଲେ ମନ୍ଦିର ଚାଲିକି ଆସିଲେ କେମିତି ମୁଣ୍ଡଟା ବୁଲେଇବନି? ହେଲେ ବାନ୍ତି କାହିଁକି ବାର ହଉଛି? ସେଟା ଜାଣିପାରୁନି। ନା ନଡିଆ କଦଳୀ ନେଇକି ଯାଇଥିଲେ ମନ୍ଦିର। ଯାଇଥିଲେ ନଡିଆ କଦଳୀ ଧରିକି ଯାଇଥିଲେ। ମନ୍ଦିର ଗଲେ ନଡିଆ ଟା ଟିକେ ଅଧିକ ଠେସି ଦେଲେ। ନଡିଆ ବେଶୀ ଖାଇଲେ ବି ଜୀର୍ଣ୍ଣ ହୁଏନି ରେ ବାନ୍ତି ହୁଏ। ହେଲେ ନଡିଆ ବାର ହଉନି କି କଦଳୀ ବାର ହଉନି ମାନେ ସୁଖା ବାନ୍ତି ମୁଣ୍ଡଟା ବୁଲଉଛି ସୁଖା ବାନ୍ତି ହଉଛି। କଣ ଲାଗେ? ଏ ଜଟ এটা সে বান্তি নুহে রে। ଆଉ କି ବାନ୍ତି ସେ? ଇଏ ବାନ୍ତି। ଇଏ ବାନ୍ତି ଆଉ କଣ ଆପଣଙ୍କୁ କେବେ କେବେ ହେଇଥିଲା କି? ମତେ କାହିଁକି ହବ? ନହେଲେ ମତେ ହଉ। ସମ୍ଭାଳି ପାରିବୁନି। ଯଦି ଝିଅ ପିଲା କି ସମ୍ଭାଳିଲା ମୁଁ କାହିଁ ସମ୍ଭାଳିବିନି? ଏ ଜଟ ଆମ ରାଜା ଅଜା ହେବେ ରେ। ଆରେ ଆମ ଜେମା ଦେଇ ଗର୍ଭବତୀ ରେ। ବିନା ପତିରେ ଗର୍ଭବତୀ? ଛି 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 ଛି। ଏ ଜଟ ଆଜ୍ଞା ଆମେ ତେଣୁ କଥାରେ ଅଛି ବୁଦ୍ଧି ଥିଲେ ରେ ମା ଘରେ ଛୁଆ। ତାମାନେ ଆପଣ କହୁଛନ୍ତି ଥଣ୍ଡା ମତଲବ କୋକୋ କୋଲା ଆଉ ବାନ୍ତି ମତଲବ ଛୁଆ ପିଲା? ଏ ଜଟ ଏବେ ଛାଡ ଆମେ ଏଠି ରହିବା। ଆରେ ରାଜା କେମିତିଆ ଝିଅ ପାଇଲେ ବାପା ମାର ମାନ ମହତ ଇଜ୍ଜତ ସବୁ ସାରିଦେବା। ଏ କଳି ଯୁଗରେ ଝିଅ ପାଇବାଟା ମହାପାପ। ଚାଲ ଏଠି ରହିବାନି। ଏଟା ରାଜା ଘର କଥା ସେମାନେ ଯାହା ବିଚାର କରୁଛନ୍ତି କରନ୍ତୁ ଆମେ ଏଠି ରହିବା ନାହିଁ। ଶାମୁକା ମୁଁ କଣ ଶୁଣିଛି ଶାମୁକା? ଆରେ ତୋ ମା ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କଲା ଆଉ ମୁଁ ତୋର ସବୁ ଜିତ ପୂରଣ କରୁଥିଲି ବୋଲି ଶେଷରେ ମୋ ମୁହଁରେ କାଲିମା ବୋଲିଦେଲୁ।
ଭଲ କରିଥିଲୁ ତୁ ନା ବହୁତ ଭଲ କରିଛୁ ମୁଁ ମାନୁଛି ବାପା ମୁଁ ବହୁତ ବଡ ଭୁଲ କରିଛି ସେଦିନ ମାମା ମନା ମନ୍ଦିର ଦର୍ଶନ କରିବାକୁ ଯାଇ ମୁଁ ଗୋଟେ ଦର୍ଶୀ ପୁଅକୁ ଭଲ ହେଲେ ବାପା ଆପଣ ତମ ବାହାଘର କରିଥାନ୍ତେ ନା ମୁଁ ଯାହାକୁ ଭଲ ପାଉଥିଲି ତା ସହିତ ବାହାଘର କରିଦେଲେ ଅସୁବିଧାଟା କୋଉଠି ଅସୁବିଧା ଅଛି ସାମୁକା ଅସୁବିଧାରେ ଅଛି ତତେ କୋଉ ନା କୋଉ ରାଜ୍ୟର ଯୁବରାଜ ସହିତ ବିବାହ କରିଦେଇଥାନ୍ତି ହେଲେ ଏ ଜଙ୍ଗଲରେ ବସବାସ କରୁଥିବା ଗୋଟିଏ ନିଜ ଜାତି ଦସ୍ୟୁ ପୁତ୍ର ଚୋର ସହିତ ନୁହଁ ବାପା ମୁଁ ମାନୁଛି ବାପା ମୁଁ ଆପଣଙ୍କ ଆଗରେ ବହୁତ ବଡ ଭୁଲ କରିଛି ଯୋଉ ଭୁଲର କ୍ଷମା ହିଁ ନାହିଁ ତଥାପି ଏଇ ଭୁଲ ପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି କ୍ଷମା ମାଗୁଛି ବାପା ଦୟାକରି ଥରଟିଏ ମତେ କ୍ଷମା କରିଦିଅନ୍ତୁ ସାମୁକା ତୁ ଯୋଉ ଭୁଲ କରିଛୁ ନା ସେ ଭୁଲର କ୍ଷମା ହିଁ ନାହିଁ ଲୋ ଏଇ ସାମୁକା ତୋର ଏ କଲଙ୍କିନି ମୁହଁ ମୁଁ ଆଉ ଦେଖିବାକୁ ଚାହୁଁନି ତୁ ଯେତେ ଶୀଘ୍ର ପାରୁଛୁ ନା ସେତେ ଶୀଘ୍ର ମୁଁ ଏ କାଶୀ ରାଜ୍ୟ ଛାଡି ଚାଲି ଯା ବାପା ମୁଁ ଏକାଶୀ ରାଜ୍ୟ ଛାଡ଼ି ଚାଲିଯିବି ଯିବି କୋଉଠିକି ରହିବି କୋଉଠି ବାପା ଆପଣ ଦୁଇ ହିଁ ତମର ସବୁ କିଛି ପିଲାଟି ଦିନରୁ ଆପଣଙ୍କୁ ହାତ ଧରି ବାଟ ଚାଲିବା ଶିଖିଥିଲି ଏ ଦୁନିଆ କଣ ମୁଁ ଭଲ ଭାବରେ ଦେଖିବି ମୁଁ ସତ କହୁଛି ବାପା ଆପଣ ଦୁଇଙ୍କ ବିନା ବଞ୍ଚି ପାରିବିନି ମୁଁ ମରିଯିବି ବାପା ମରିଯିବି ମୁଁ ତୁ ତ ସେଇଦିନ ହିଁ ମରିଗଲୁ ସାମୁକା ଯୋଉଦିନ ସେ ଦସ୍ୟୁ ପୁତ୍ର ଚୋରକୁ ଭଲ ପାଇ ବସିଲୁ ତମେ କଣ କହୁଛ ଆରେ ଦୀର୍ଘ 20 ବର୍ଷ ପରେ ଗୋଟେ ବୋଲି ଛୁଆ ପାଇଲୁ କେତେ ପୂଜା ଅର୍ଚ୍ଚନା କଲା ପରେ ତାକୁ ପାଇଛୁ ତାକୁ ପୁଣି ଆମ ରାଜ୍ୟରୁ ତମେ ବାହାର କରିଦେବ କେବେ ନୁହଁ ତୁମକୁ ହାତ ଯୋଡୁଛି ଏମିତି ଭୁଲ କାମ କରନ୍ତୁନି ବା ବେଦମତି ବା ଆରେ ଏଇ ତ ସଂସ୍କାର ଏମିତି ସଂସ୍କାର ଦେଇ ତ ଝିଅକୁ ଲାଳନ ପାଳନ କରୁ ଯେ ଶେଷରେ ମୋ ମୁହଁରେ କାଲିମା ବୋଲିଦେଲା ଆଉ ଏମିତି କଲଙ୍କିନି ଝିଅକୁ ମୁଁ ମୋ କାଶୀ ରାଜ୍ୟରେ ରଖିବି କେବେ ନୁହଁ ଆରେ ଏମିତି କଲଙ୍କିନି ଝିଅ ଏ କାଶୀ ରାଜ୍ୟରେ ରହିବା ଅଧିକାର ହିଁ ନାହିଁ ବାପା ମୁଁ ତ ଭୁଲ କରିଛି ନା ଏଇ ଭୁଲ ପାଇଁ ଆପଣ ମତେ ଯେତେ ଗାଳି ଦେବା କଥା ଦିଅନ୍ତୁ ଯେତେ ଯାହା କହିବା କଥା କୁହନ୍ତୁ ମୁଁ ସବୁ କିଛି ସହିଯିବି ହେଲେ ଗୋଟିଏ କଥା ବାପା ମୁଁ ଆପଣଙ୍କୁ ମୋ ମାକୁ ଆଉ ଏଇଭଳି କାଶୀ ରାଜ୍ୟକୁ ମୁଁ ଛାଡ଼ିକି କୁଆଡ଼େ ବି ଯିବିନି ମୁଁ କୁଆଡ଼େ ବି ଯିବିନି ମା ମତେ ଛାଡି ତୁ କୁଆଡେ ଯିବୁନି ମତେ ଛାଡି କୁଆଡେ ଯିବୁ ତୋ ନିଷ୍ପତ୍ତିରେ ତ ଶୁଣାଇଲୁ ହେଲେ ମୋ ନିଷ୍ପତ୍ତିରେ ଶୁଣ ତୁ ଯଦି କାଶୀ ରାଜ୍ୟ ଛାଡି ଚାଲିଯିବୁନି ତାହେଲେ ସାମୁକା ତୋ ବାପାର ମଲା ମୁହଁ ଦେଖିବ ଅଲଗା ହବ କେମିତି ରହିବ ବାଟ ଚାଲିବ କେମିତି ରହିବ ବାଟ ଚାଲିବ ଚାଲିଯିବି ବାପା ଏ କାଶୀ ରାଜ୍ୟ ଛାଡ଼ି ଆମେ ଅନ୍ତରକୁ ଚାଲିଯିବି ଆଖି ହବ ଛଳ ଲୁହ ଝରିବ ଆପଣଙ୍କ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି କେବଳ ଆଜି ଗୋଟିଏ ରାତି ପାଇଁ ଦୟାକରି ମତେ ମା ସହିତ ରହିବାକୁ ସୁଯୋଗ ଦିଅନ୍ତୁ ବାପା ସେ ଅଧିକାର ମଧ୍ୟ ତୁ ହରାଇ ବସିଥିଲୁ ବାପା ହଁ ସାମୁକା ସେ ଅଧିକାର ମଧ୍ୟ ତୁ ହରାଇ ବସିଛୁ ବାପା ଏଇ ମୋ ଜୀବନରେ ଖୁସିର ପବନ ଆସିବ ମୋ ଜୀବନରେ ଆଣିଦିଅନି ସେଇ ଦୁଃଖର ଶ୍ରାବଣ ବଞ୍ଚି ରହିବାକୁ ହବ
बची रहिबाकु हब तोते मोर हेलारण सरेनी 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 फागुण असिला श्रावण सरेनी फागुण असिला श्रावण छाटेरो कलेजा अलगा हब केमिति रहिब बट चलिब केमिति रहिब बट चलिब आखि हब छळ लुह झरिब मन हेब कळ बोल मानिब बची रहिबाकु हब तोते मोर हेलारण बची रहिबाकु हब तोते मोर हेलारण सरेनी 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 फागुण असिला श्रावण सरेनी फागुण असिला श्रावण सरेनी फागुण असिला श्रावण सरेनी फागुण असिला श्रावण ममता को झुरी झुरी लोहेला बैतारण पाट सरे पादहारे मिले ना पड़ा करे ममता को झुरी झुरी लोहेला बैतारण पाट सरे पादहारे मिले ना पड़ा सोहे आजे मान की सुनिले पादाजी छुटी पड़े के कहले बंची रहिबाकु हब तोते मोर हेलारण बंची रहिबाकु हब तोते मोर हेलारण सरेनी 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 फागुण असिला श्रावण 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 सरेनी फागुण असिला सामुका
ଆମ ରାଜ୍ୟ ଛାଡି ତୁ ଯାନି। ତୁ ଫେରିଆ ମା, ତୁ ଫେରିଆ। ବେଦବତୀ, ଆରେ ତୁମେ ଯଦି ତୁମ ଝିଅକୁ ଚାହୁଁଥାଅ ତାହେଲେ ଚାଲିଯାଅ। ଆରେ ଚାଲିଯାଅ ତା ସାଥିରେ। ଏକା ବଞ୍ଚିବ ମରକତ କେଶରୀ। ଆଉ ଭାବିନେବ ତା ଝିଅ ସହିତ ତା ପ୍ରାଣପ୍ରିୟ ବେଦବତୀ ବି ମରିଗଲା ବୋଲି। ଆଉ ଯଦି ତୁମେ ମତେ ଚାହୁଁଥାଅ ତାହେଲେ ଶୀଘ୍ର ଚାଲି ଆସ ବିଶ୍ରାମ ପ୍ରକୋଷ୍ଠକୁ। ହେ ଠାକୁରେ, ଆରେ ଗୋଟେ ବୋଲି ଛୁଆ ପାଇଥିଲି କଣ ଆସିଲି ଦେଖିବା ପାଇଁ। ଆରେ କୋଉଠିକି ଯିବି, କାହା ପାଇଁ ବଞ୍ଚିବି? ନା ମୋ ଛୁଆ ପିଲା ବଞ୍ଚିବ, ନା ମୋ ସ୍ୱାମୀ ପିଲା ବଞ୍ଚିବି। ଆରେ ପାଣିକୁ ଗଲେ ମଧ୍ୟ ମରିବି, ଆଉ ନିଆଁକୁ ଗଲେ ମଧ୍ୟ ମରିବି। କୋଉଠିକି ଯିବି? ନା, ଯେମିତି ହଉ ନିଶ୍ଚୟ କହିବି ମୋ ସ୍ୱାମୀକୁ, ଗୋଟେ ବୋଲି ଛୁଆକୁ ଏ ରାଜ୍ୟରେ ଫେରାଇ ଆଣିବାକୁ। ନିଶ୍ଚୟ କହିବି ମୋ ସ୍ୱାମୀକୁ, ନିଶ୍ଚୟ କହିବି। শান্তি শান্তি অতি শান্তি। জঠ আজ্ঞা খেলটা এইটা আরম্ভ। রাজা ঝিଅ শামুকা, ଏ শাମୁକାଟା ଘରୁ ତୋଡ଼ା ଖାଇକି ଗଲା। গলা ଏ କୁଆଡେ ଯିବ ରେ? ଆଉ କୁଆଡେ ଯିବ ଆଜ୍ଞା? ତାର ଶେଷ ଆଶା ବାড়ি পড়ে তার প্রেমিক ହେଲା? ତା ପ୍ରେମିକ ନିକଟକୁ ପହଞ୍ଚିବା ପୂର୍ବରୁ ମୁଁ ଯଦି ତାର ସେଇ ପ୍ରେମିକଟାକୁ ମାରିଦିଏ, ତାହେଲେ ତ ଆପଣଙ୍କର କଚେ ପୁଅ ବାର। ନିଶ୍ଚୟ ଯିବ। ଏ ଶାମୁକା ଯିବ ସେଇ ସାଗର ନିକଟକୁ ସାକ୍ଷାତ କରିବା ପାଇଁ ସେଇ ମଙ୍ଗଳା ମନ୍ଦିର। ଆଉ ଏ ସାଗରଟା ବି ଆସିବ ଏ ଶାମୁକାକୁ ସାକ୍ଷାତ କରିବା ପାଇଁ ସେଇ ମଙ୍ଗଳା ମନ୍ଦିର। ଆମେ ଚାଲ ଚାଲନ୍ତୁ ଆସ। ସେଇ ମଙ୍ଗଳା ମନ୍ଦିରରେ ଯାଇ ଲୁଚି ରହିବା। ଯେମିତି ସେଇ ସାଗରଟା ଆସିବ ସେଇ ମଙ୍ଗଳା ମନ୍ଦିରରେ ହଣା ଖାଇବ। খাও ଶାମୁକା সেমিখা କଣ କହିଲୁ? କଣ କହିଲୁ? সেমিখা ସେମିଖା ନୁହେଁ ବେ, ଶାମୁକା। শামুখা ଶାମୁଖା ନୁହେଁ, ଶାମୁକା। ଆରେ ଶାମୁକା ହେଉଛି ମୋ ପ୍ରେମିକା। ଏବେ ବି ମୁଁ ଶାମୁକାକୁ ଭଲ ପାଉଛି। ଏ ଶାମୁକା, ମହାରାଣ, ତୁ ଯଦି ମୋର ନ ହେବୁ କାହାରି ହେବାକୁ ଦେବି ନା। ତୁ କେବଳ ମୋର। ଚାଲ ଜୟ ମଙ୍ଗଳା ମନ୍ଦିର। আরম্ভ হেলা মহাভারত যুদ্ধটা। সেদিকে বেড়ে অর্জুন শ্রীখণ্ডীକୁ ঢাଳ କରିକି ଭୀଷ୍ମକୁ ସରସଜ୍ଜା କରେଇଥିଲେ। ଆଉ ଏଇ କଳିଯୁଗରେ ଏଇ ସେନାପତିଟାକୁ ମୁଁ ଢାଳ କରିଛି, ଢାଳ। ଯେମିତିକି ରାଜବଂଶକୁ ସମୂଳେ ଧ୍ୱଂସ କରିବା ପାଇଁ ଧ୍ୱଂସ। କଥାରେ କହନ୍ତିନି ଗୋଟିଏ କାହାଣୀରେ ନାୟକ ଥାଏ ଆଉ ଗୋଟାଏ ଭଲ ନାୟକ ଥାଏ। ଆଉ ଏଇ କାହାଣୀରେ ମୁଁ ନିଜେ ସାଜିଛି ନାୟକ ନୁହେଁ, ମୁଁ ଭଲ ନାୟକ। Tira,